ତାଙ୍କୁ ପାମ୍ପଡ଼ ବେଲିବାକୁ ପଡ଼ିଛି, କେତେ ଲୋକଙ୍କ ପାଖରେ ଗୋଡ଼ ଧରିବାକୁ ପଡ଼ିଛି, ସେ କଥା ସିଏ ଜାଣିଛନ୍ତି। ଆଜି ଭାରତୀୟ ଅଭିନନ୍ଦନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଉଛି। ମାଆ ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ରାଜ୍ୟବାସୀଙ୍କ ଉପରେ ରହୁ, ସାଲେପୁରବାସୀଙ୍କ ଉପରେ ରହୁ। ଆପଣମାନଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। ଆଜି ଗତକାଲି ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି ଏବଂ ଇସ୍ତଫାର କାରଣ ମଧ୍ୟ ମୁଁ ସ୍ପଷ୍ଟ ଭାବରେ ସେଥିରେ ଲେଖିଛି। ଏବଂ ଆଜିଠାରୁ ଗୋଟିଏ ନୂତନ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ଆମେ କରିବା ପାଇଁ ଯାଉଛୁ ଏବଂ ସେହି ଅବସରରେ ମଧ୍ୟ ଆଜି ଗୋଟିଏ କାର୍ଯ୍ୟାଳୟ ଖୋଲାଯାଇଛି ଲୋକମାନଙ୍କ ପାଇଁ, ଯେଉଁଟାକି ମୁଁ ପ୍ରଥମରୁ କହିଆସିଛି। ମୋର ଲକ୍ଷ୍ୟ ସବୁବେଳେ ଗୋଟେ, ଲୋକମାନଙ୍କ ସାଙ୍ଗରେ ରହିବା, ଲୋକମାନଙ୍କର ସୁବିଧା ଅସୁବିଧାରେ ରହିବା ଏବଂ ସଂଗଠନକୁ ମଜବୁତ କରିବା। ଏ ତିନୋଟି କାମ ପାଇଁ ମୁଁ ରାଜନୀତିରେ ଅଛି ଏବଂ ସେହି କାମକୁ ନୂତନ ପ୍ରକ୍ରିୟାରେ ପୁଣି ଆରମ୍ଭ କରାଯିବ। ମୁଁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ଶୁଭେଚ୍ଛୁ ଗୁରୁଜନ ମୋର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରି ଏ ନିଷ୍ପତ୍ତି ନିଆଯାଇଛି ଏବଂ ସେହିମାନଙ୍କୁ ପୁଣି ପଚାରିକି ସେମାନଙ୍କର ନିଷ୍ପତ୍ତି ଯାହା ହେବ ଆଗାମୀ ଦିନର କାର୍ଯ୍ୟପନ୍ଥା ସେହି ହିସାବରେ ସ୍ଥିର କରାଯିବ। ମୁଁ ଦଳ ବାବଦରେ କିଛି କହିବିନି, ଏଥିପାଇଁ ନବୀନ ପଟ୍ଟନାୟକ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଇଛି। ସେ ମୋତେ ବାରବାଟୀରୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଗତକାଲିର ଯିଏ ସାଲେପୁରର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କର ମତ ଆପଣମାନଙ୍କୁ ଦେଇଥିଲେ, ମୋତେ ସେ ମତକୁ ହାସ୍ୟାସ୍ପଦ ଲାଗୁଛି। ସେ ବୁଝିବା ଦରକାର କେଉଁ ପରିସ୍ଥିତିରେ ସେଠି ନିର୍ବାଚନରେ ଜିତିଛନ୍ତି ଏବଂ କେତେ ଭୋଟରେ ଜିତିଛନ୍ତି, କ'ଣ କ'ଣ ତାଙ୍କୁ ପାମ୍ପଡ଼ ବେଲିବାକୁ ପଡ଼ିଛି, କେତେ ଲୋକଙ୍କ ପାଖରେ ଗୋଡ଼ ଧରିବାକୁ ପଡ଼ିଛି, ସେ କଥା ସିଏ ଜାଣିଛନ୍ତି, ତାଙ୍କ ମନ ଜାଣିଛି। ତେଣୁ ସାଲେପୁରରେ କ'ଣ ପ୍ରଭାବ ପଡ଼ିବ ବା ନ ପଡ଼ିବ ତାଙ୍କୁ ଆମେ ପଚାରିନାହୁଁ, ସେ ତାଙ୍କର ମନକୁ ପଚାରିଛନ୍ତି। ତେଣୁ ଯେମିତି ଚୋର ମାଆ କାନ୍ଦେ ଲୁଚି ଲୁଚିକି, ତ ସେହିଭଳି ଅବସ୍ଥା ନିଜେ ନିଜେ ବିଧାୟକ ତାଙ୍କର ପ୍ରମାଣିତ କରୁଛନ୍ତି। ମୋତେ ତାଙ୍କ ବାବଦରେ ଅଧିକା କହିବାର ଆବଶ୍ୟକତା ନାହିଁ। ଇଏ ଯେଉଁ ନିଷ୍ପତ୍ତି ନେଇଛୁ ଆମେ, ମୁଁ ଯେମିତି କହିଲି ମୋର ଲକ୍ଷ୍ୟ ଯାହା ଜାତୀୟତାବାଦର ଲକ୍ଷ୍ୟ, ସମସ୍ତଙ୍କୁ ନେଇକି ଚାଲିବାର ଲକ୍ଷ୍ୟ, ଲୋକଙ୍କ ପାଇଁ କାମ କରିବାର ଲକ୍ଷ୍ୟ ଏବଂ ସଂଗଠନ କରିବାର ଲକ୍ଷ୍ୟ, ଇଏ ଆରି ଭିତରେ ଲୋକମାନଙ୍କ ପରାମର୍ଶ ନେଇକି, ମୋର ଶୁଭେଚ୍ଛୁମାନଙ୍କ ପରାମର୍ଶ ନେଇକି ମୁଁ ଏ ନିଷ୍ପତ୍ତି ନେଇଛି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେହିମାନଙ୍କର ମତାମତ ନେଇ ଆଜିଠାରୁ ସେ କାର୍ଯ୍ୟକ୍ରମ, ସେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ସେମାନେ ମୋତେ ଯାହା ନିର୍ଦ୍ଦେଶ ଦେବେ ସେହି ହିସାବରେ କାର୍ଯ୍ୟକ୍ରମ। ତାଙ୍କୁ ଶାରଦୀୟ ଅଭିନନ୍ଦନ ସହିତ ମୋର ଜନ୍ମଦିନରେ ମଧ୍ୟ ଶହ ଶହ ସଂଖ୍ୟାରେ ଶୁଭେଚ୍ଛୁମାନେ, ବନ୍ଧୁମାନେ ଆସି ଶୁଭେଚ୍ଛା ଦେଇଛନ୍ତି, ବ୍ୟକ୍ତିଗତ ଭାବରେ ସୋସିଆଲ ମିଡ଼ିଆରେ ଦେଇଛନ୍ତି। ସେ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ସମୟରେ ମୋର ଦୁଃଖ ସୁଖରେ ଛିଡ଼ା ହୋଇଛନ୍ତି, ଆଜି ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।